ଯଦି ପରିବେଶ ସୁରକ୍ଷାରେ ଲୋକ ନିୟୋଜିତ ହେବେ ଏବଂ ପରିବେଶ ସଫା ସୁତୁରା ରହିବ, ତେବେ ଜୀବଜଗତ ମଧ୍ୟ ସୁରକ୍ଷିତ ରହିବ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ଖଡ଼ିଆଳ ବନ ବିଭାଗ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଥାଏ। ନିଜର ଉନ୍ନତି ଏବଂ ଜୀବିକା ନିର୍ବାହ ପାଇଁ ଗଛ କାଟିବା ଠାରୁ ଆରମ୍ଭ କରି କଳକାରଖାନା ପ୍ରତିଷ୍ଠା, ଯାନବାହନ ତିଆରି ଆଦି ଅନେକ ଜିନିଷ କରିଥାଏ। ଆଉ ଏଥିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପ୍ରଦୂଷଣ କରିଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ପଡ଼ିବ। ମଣିଷ ଏବଂ ପରିବେଶ ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ପରିବେଶ କ୍ରମାଗତ ଭାବରେ ଦୂଷିତ ହେଉଛି, ଯାହା ଆମ ଜୀବନରେ ଗଭୀର ପ୍ରଭାବ ପକାଉଛି। ପରିବେଶର ଯତ୍ନ ନେବାକୁ ଏହି ଦିବସ ସମସ୍ତଙ୍କୁ ବାର୍ତ୍ତା ଦେଇଥାଏ। ମିଳିତ ଜାତିସଂଘ 1972 ଜୁନ୍ 5ରେ ବିଶ୍ୱ ପରିବେଶ ଦିବସ ପାଳନ ପାଇଁ ଏକ ବୈଠକ କରିଥିଲା। ଏହି ଦିବସ ସେତେବେଳେ ସଫଳ ହେବ, ଯେତେବେଳେ ସମସ୍ତେ ପରିବେଶର ଯତ୍ନ ନେବେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝିବାକୁ ପଡ଼ିବ ଯେ ପରିବେଶ ସୁସ୍ଥ ରହିଲେ ମଣିଷ ସୁସ୍ଥ ରହିବ। ସେଥିପାଇଁ ଆଜିଠାରୁ ଜିଲ୍ଲା ବ୍ୟାପୀ ଏକ ସଚେତନ ରଥ ବୁଲିବ ବୋଲି ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ କହିଛନ୍ତି। ଆଜି ଜୁନ୍ 5 ଦିନ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରୁଛୁ, ଯେଉଁଥିରେ ଆମର ସନ୍ଦେଶ ରହୁଛି କି କେମିତି ପର୍ୟାବରଣ କି ଏନଭାୟରନମେଣ୍ଟକୁ ଆମେ ସୁରକ୍ଷା ଦେଇପାରିବା। ଜଙ୍ଗଲ, ଜୀବଜନ୍ତୁ ଓ କେମିତି ସୁରକ୍ଷା ଦେବା, ଜଳବାୟୁ ପରିବର୍ତ୍ତନକୁ କେମିତି ଆମେ ରୋକିବା। ଆଉ ଏଇଥିପାଇଁ ଆମକୁ ଜନସାଧାରଣମାନଙ୍କର, ଜନତାମାନଙ୍କର ସହଭାଗିତା ଏଥିରେ ନିହାତି ଦରକାର। ଆଉ ସେଇଥିପାଇଁ ଆମେ ଏଇଟା ସଚେତନତା ରଥ ଆରମ୍ଭ କରିଛୁ, ଯାହାଦ୍ୱାରା କି ଲୋକମାନଙ୍କୁ ଆମେ କେମିତି ସଜାଗ କରିବା ଏ ବିଷୟରେ। ସେଇଥିପାଇଁ ଏ ରଥଟା ଆଜି ଆମେ ଆରମ୍ଭ କରିଛୁ। ଆଜିର କାର୍ଯ୍ୟକ୍ରମରେ ଖଡ଼ିଆଳ ନଗର ବନଠାରେ ବୃକ୍ଷରୋପଣ କରି ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଳ ରେଞ୍ଜର ବନ୍ଦିତା ବଡ଼ନାୟକ, ଫରେଷ୍ଟର କନ୍ଦର୍ପ ସୁନାନୀ, ନରେଶ ଦଣ୍ଡସେନାଙ୍କ ସମେତ ଖଡ଼ିଆଳ ଡିଭିଜନର ସମସ୍ତ ବନ କର୍ମଚାରୀ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।